ଚାନ୍ଦବାଲି ବିଧାୟକଙ୍କର ଯେଉଁ ଜଣେ ଗୋଟେ ଅଡ଼ିଓ ଟେପ୍ ଆଜି ଉଦ୍ଧୃତ ହୋଇଛି ଏବଂ ସେଥିରେ ସେ ଯେଉଁଭଳି ଭାବରେ ଗୋଟେ ସରକାରୀ କର୍ମଚାରୀ ବା ପୋଲିସ ଡିପାର୍ଟମେଣ୍ଟର ଏସ୍ଆଇଙ୍କୁ ସେ ଯେଉଁଭଳି ଭାବରେ ଧମକ ଦେଉଛନ୍ତି ଯେ ତାଙ୍କୁ ବଦଳି କରିବେ ଏବଂ ତାଙ୍କୁ ଭୟଭୀତ କରୁଛନ୍ତି, ତାକୁ ଆମେ ନାପସନ୍ଦ କରୁଛୁ। ରାଜନୈତିକ ଦଳ ହିସାବରେ କୌଣସି ସରକାରୀ ଲୋକ ପ୍ରତିନିଧି ଯିଏକି ଦାୟିତ୍ୱ ନେଇଛନ୍ତି ଲୋକମାନଙ୍କର ଜୀବନ ଆଉ ଧନ ଜୀବନର ସୁରକ୍ଷା କରିବା ପାଇଁ, ସିଏ ଯଦି ଏଇଭଳି ଭାବରେ ଗୁଣ୍ଡାଗିରି ଏବଂ ଦାଦାଗିରି କରିବେ ତାକୁ ଆମେ ବିରୋଧ କରୁଛୁ ଏବଂ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ସେ ସାମ୍ବିଧାନିକ ନିୟମକୁ ନିଶ୍ଚିତ ଭାବରେ ଅପବ୍ୟବହାର କରୁଛନ୍ତି, ତାଙ୍କର କ୍ଷମତାକୁ ଅପବ୍ୟବହାର କରୁଛନ୍ତି। ଆମେ ଏ ବିଷୟରେ ଆମେ ନିଶ୍ଚିତ ଭାବରେ ଆପଣମାନଙ୍କ ମାଧ୍ୟମରେ ଆମେ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଲୋକମାନଙ୍କୁ ତାଙ୍କର ଏବଂ ତା ଛଡ଼ା ମଧ୍ୟ ଏସ୍ପିଙ୍କୁ ଆମେ ଦେଖା କରିବୁ ଏବଂ ତା ବିଷୟରେ କ'ଣ ହେଇପାରିବ ନୀତିଗତ କାର୍ଯ୍ୟାନୁଷ୍ଠାନ ସିଏ ଗ୍ରହଣ କରିବା ପାଇଁ ଆମେ କହିବୁ। ଅଡ଼ିଓ ଭାଇରାଲ ହେଲା ପରେ ଆମେ ସମସ୍ତେ ଜାଣିଲେ, ଆପଣମାନେ ବି ଜାଣିଲେ, ଏଇ ଯେଉଁ ମୋବାଇଲ ମାଧ୍ୟମରେ ଆମର ସରକାରୀ କର୍ମଚାରୀ ସରକାରୀ ଅଫିସର ମାନଙ୍କୁ ଧମକା ଯାଉଛି, ଯଦି ଆପଣମାନେ ସରକାରୀ ଦଳର ଏଜେଣ୍ଟ ଭାବେ କାମ ନ କରିବେ ଆପଣମାନଙ୍କୁ ଆମେ କୋରାପୁଟର ମଟୁକୁ ପଠାଇଦେବୁ ନହେଲେ ମାଲକାନଗିରିକି ଫୋପାଡ଼ି ଦେବୁ। ଏହି ଧମକ ବିରୁଦ୍ଧରେ ଆଜି ଆମେ ଏଠି ସାମ୍ବାଦିକ ସମ୍ମିଳନୀ କରିଛୁ। ଏହା ସରକାରୀ ଦଳର ଦାଦାଗିରି ନୁହେଁ ତ ଆଉ କ'ଣ। ଆମେ ଆପଣଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ ଯେତେ ଶୀଘ୍ର ଚାନ୍ଦବାଲ ବିଧାୟକଙ୍କୁ ବରଖାସ୍ତ କରାଯାଉ ଏବଂ ଜିଲ୍ଲା ରାଜ୍ୟରେ ଆଇନ ଶୃଙ୍ଖଳା ଠିକ୍ ଭାବେ ଚାଲୁ ସେ ଦିଗରେ ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଭଦ୍ରକ ଜିଲ୍ଲାରେ ନିଶ୍ଚିତ ଆନ୍ଦୋଳନକୁ ଓହ୍ଲାଇବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଜି ଆମେ ଏହି କାର୍ଯ୍ୟକ୍ରମ ପରେ ଆମେ ଭଦ୍ରକ ଜିଲ୍ଲାର ଆରକ୍ଷୀ ଅଧିକାରୀଙ୍କୁ ଯାଇ ଭେଟିବୁ, ଏ ବିଷୟରେ ଆଲୋଚନା କରିବୁ ଏବଂ ଚାନ୍ଦବାଲି ବିଧାୟକଙ୍କ ବିରୁଦ୍ଧରେ ଯେଉଁ ଗୋଟେ ଏଫ୍ଆଇଆର୍ ବି ଦେବୁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ। ଗୁଗଲ୍ ପ୍ଲେ ଷ୍ଟୋର୍ କିମ୍ବା ଆପଲ୍ ଆପ୍ ଷ୍ଟୋର୍ ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ, ବାସ୍ ଖବର ବି ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ, ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।